ମା, ମୁଁ ପରୀକ୍ଷାରେ ପାସ୍ ହେଇଗଲି। ସତରେ ବାବା? ଯାହା ହଉ ଭଗବାନ। ଏବେ ତୁ ମତେ ଆଇଫୋନ ଦବୁ ତ? ତୁ ଆସିବା ପୂର୍ବରୁ ତୋ ଫୋନ ତତେ ମିଳିଯିବ। ଠିକ ଅଛି, ମୁଁ କିଛି ସମୟ ପରେ ଯାଉଛି। ମା। ବାବା, ମୁଁ ଯାହା ଚାହୁଁଥିଲି ତୁ ସେଇଆ କରିକି ଦେଖେଇ ଦେଲୁ। ମା, ତୋ ସୁନା ବାଉଟିଟା କୁଆଡେ ଗଲା? ସେସବୁ ଛାଡେ, ତୁ ଚାଲ ଖାଇବୁ। ତୁ ତ ସୁନା ବାଉଟି ବିକିକି ମୋ ପାଇଁ ମୋବାଇଲ ଆଣିଛୁ ନା? ମୁଁ କଥା ଦଉଛି, ମୁଁ ବହୁତ ଜଲ୍ଦି ତୋ ପାଇଁ ଗୋଟେ ସୁନା ବାଉଟି କିଣିକି ଦେବି। ଆଉ ଗୋଟେ କଥା, ଏ ଫୋନଟା ତୁ ରଖ। ଆରେ ବାବା, ଏ ଫୋନଟା ତ ମୁଁ ଚଲେଇ ପାରିବିନି। ତୁ ମତେ ଚାଲିବା ଶିଖେଇ ପାରିଲୁ, ତୁ ମତେ କଥା କହିବା ଶିଖେଇ ପାରିଲୁ, ଏମିତିକି ଜୀବନରେ ମତେ ଯୋଉ ସବୁ ଜିନିଷ ଆସୁନଥିଲା ସେସବୁ ମତେ ଶିଖେଇ ପାରିଲୁ। କଣ ମୁଁ ସାମାନ୍ୟ ତତେ ଫୋନ ଚଲେଇବାଟା ଶିଖେଇ ପାରିବିନି? ଜୀବନରେ କାହାକୁ ଅଧିକ ଭଲ ପାଇବ ତ ମାକୁ ହିଁ ଭଲ ପାଅ, କାରଣ ଏଇ ଭଲ ପାଇବାରେ କେବେ ବି ଧୋକା ଓ ପ୍ରତାରଣା ନଥାଏ। ଭିଡିଓଟି ଯଦି ଭଲ ଲାଗୁଛି, କମେଣ୍ଟରେ ଲଭ୍ you ମା ଲେଖନ୍ତୁ।